प्रभु जीशुख्रीष्टଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ସଦାପ୍ରଭୁଙ୍କ ଗୌରବ ପ୍ରଶଂସା ହେଉ। ବାଇବଲ ଆମ୍ଭମାନଙ୍କୁ ଶିଖାଏ, ଆମ୍ଭମାନଙ୍କୁ ଜଣାଏ, ଆମ୍ଭମାନଙ୍କୁ ତାହା ବୁଝାଏ କି ମନ୍ଦ ସବୁଦିନ ରହିବ ନାହିଁ, ଅସତ୍ୟ ସବୁଦିନ ରହିବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ତହିଁରେ ସେ ଯୁଦ୍ଧ କରି ଜିତି ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଉ ଅଛନ୍ତି ଆମ୍ଭର ବିଜୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭ ନିମନ୍ତେ ସେ ବିଜୟୀ ପ୍ରାପ୍ତ ହୋଇଅଛନ୍ତି ଏବଂ ଆମ୍ଭେ ମଧ୍ୟ ପ୍ରଭୁ ଯୀଶୁଙ୍କଠାରେ ଆମେ ବିଜୟୀ ଅଠୁ ଏବଂ ବିଜୟ ପ୍ରାପ୍ତ କରିଅଛୁ। ସେଥିପାଇଁ ପାଉଲ ଯେତେବେଳେ ପ୍ରଥମ କରନ୍ତୀୟ ତାହା 15 ଅଧ୍ୟାୟର ଲେଖୁଅଛନ୍ତି, କହୁଅଛନ୍ତି ଏ କି ମୃତ୍ୟୁ ଏ ମନ୍ଦ ତୁମ୍ଭର ଜୟ କେଉଁଠାରେ। ତାହା ସହ ରୋମିଓ ମଣ୍ଡଳୀକୁ ସେ ଲେଖୁଛନ୍ତି କି ମନ୍ଦ ବଦଳରେ ମନ୍ଦ ସହ ସେମାନଙ୍କର ପ୍ରତିଶୋଧ ଦିଅ ନାହିଁ, କିନ୍ତୁ ମନ୍ଦ ତାକୁ ଉତ୍ତମତାର ସହ ତାର ପ୍ରତିରୋଧ କର। ସଦାପ୍ରଭୁ ଆମ୍ଭର ବିଜୟ, ଆମ୍ଭର ବିଜୟୀ, ସେ ଆମ୍ଭମାନଙ୍କୁ ବିଜୟ କରିଅଛନ୍ତି, ବିଜୟ ଦେଇଅଛନ୍ତି। ସେଥିପାଇଁ ମନେ ରଖନ୍ତୁ, ତୁମ୍ଭ ଜୀବନରେ ଅନେକ ମନ୍ଦତା ଆସିପାରେ ଏବଂ ଅନାବଶ୍ୟକତା ଆସିପାରେ, କଷ୍ଟ ଆସିପାରେ, ନିନ୍ଦା ଆସିପାରେ, ଅଭାବ ଆସିପାରେ, ଦୁଃଖ ଆସିପାରେ, ଚିନ୍ତା ଆସିପାରେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ବିଜୟୀ ଦେଇଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ, ମନ୍ଦ ତାରୁ ଦୂରେଇ ରୁହନ୍ତୁ। ମନ୍ଦ ଆପେ ତାହା ପରାଜୟ ହୋଇଅଛି ଏବଂ ସେ ପରାଜୟ ଅଟନ୍ତି। ସେ ଆମ୍ଭମାନଙ୍କୁ କେବେ ହରେଇ ପାରିବ ନାହିଁ। ମନ୍ଦ ସବୁବେଳେ ସବୁଦିନ ରହେ ନାହିଁ। ତୁମ୍ଭେ ବିଜୟ ଅଟ, ତୁମ୍ଭେ ବିଜୟୀ ଅଟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ତୁମ୍ଭେ ବିଜୟୀ ଅଟ। ଏହା ବିଶ୍ୱାସ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ନିକଟ ଅଟେ ଆଉ ମନ୍ଦ କେବେ ସବୁଦିନ ରହିବ ନାହିଁ।